ଆଜାଦ ୟୁଥ୍ କ୍ଲବ ଜଗଦରପୁର ପକ୍ଷରୁ ରକ୍ତଦାନ ଓ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ। ସମାଜସେବୀ ଦିଲୁ ପାତ୍ରଙ୍କ ଜନ୍ମଦିନ ଅବସରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆସିକା ଥାନା ଅଧିକାରୀ କୁଳମଣି ସେଠୀ, ମୁକ୍ତ ବକ୍ତା ଭାବେ ସାହିତ୍ୟ ତଥା ନାଟ୍ୟ ନିର୍ଦ୍ଦେଶକ ରତ୍ନାକର ସିଅ, ସମ୍ମାନିତ ଅତିଥି ଭାବେ ଆଇନଜୀବୀ ତଥା ଯୁବ ସମାଜସେବୀ ଲାଲକୃଷ୍ଣ ପ୍ରଧାନ ଯୋଗ ଦେଇଥିଲେ। ଗ୍ରାମ୍ୟ ସଭାପତି ରାମକୃଷ୍ଣ ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ରକ୍ତଦାନ ଆବଶ୍ୟକତା ଓ ଯୁବ ସମାଜର କର୍ତ୍ତବ୍ୟ ସମ୍ପର୍କରେ ଆଲୋଚନା ହୋଇଥିଲା। ଏଭଳି ମହତ କାର୍ଯ୍ୟକୁ ଅନୁଷ୍ଠିତ କରିଥିବାରୁ ଆଜାଦ ୟୁଥ୍ କ୍ଲବର ସମସ୍ତ ସଦସ୍ୟଙ୍କୁ କୃତଜ୍ଞତା ଜଣାଇଥିଲେ ମୁଖ୍ୟ ଅତିଥି ଆସିକା ଥାନା ଅଧିକାରୀ କୁଳମଣି ସେଠୀ। ଯୁବକମାନଙ୍କ ବିକାଶ ଓ ସାଂଗଠନିକ ଦକ୍ଷରୁ ସୁଦୃଢ଼ ରଖିବା ପାଇଁ ସମସ୍ତେ ଏକାଠି ହୋଇ କାମ କରିବାର ଆବଶ୍ୟକତା ରହିଛି ବୋଲି କହିଥିଲେ ମୁଖ୍ୟ ବକ୍ତା ରତ୍ନାକର ସିଂହ। ଉପସ୍ଥିତ ଯୁବକମାନଙ୍କୁ ବେଶ୍ ପ୍ରେରଣାଦାୟକ ବକ୍ତବ୍ୟ ଦେଇଥିଲେ ଯୁବ ଆଇନଜୀବୀ ଲାଲକୃଷ୍ଣ ପ୍ରଧାନ। ଭଞ୍ଜନଗର, ପୁରୁଷୋତ୍ତମପୁର, ବ୍ରହ୍ମପୁର ଆଦି ଅଞ୍ଚଳରୁ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ କାର୍ଯ୍ୟକ୍ରମରେ ଯୋଗ ଦେଇ ସମ୍ମାନିତ ହୋଇଥିଲେ। କାର୍ଯ୍ୟକ୍ରମ ଶେଷ ବେଳକୁ 40 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବାର ଜଣାପଡ଼ିଛି। ସମାଜର ବିଭିନ୍ନ କ୍ଷେତ୍ରରେ ଅବଦାନ ଥିବା ବ୍ୟକ୍ତିତ୍ୱମାନଙ୍କ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକୁ ଯୁବ ଉପସ୍ଥାପକ ରୁଦ୍ର ନାରାୟଣ ନାୟକ ଉପସ୍ଥାପନା କରିଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ କାର୍ଯ୍ୟକ୍ରମର ଉଦ୍ୟୋକ୍ତା ଦିଲୁ ପାତ୍ର। ହଁ, ମୁଁ କହିବି କି ଏହା ତ ଏକ ମହାନ କାର୍ଯ୍ୟ। ଆଜି ଆଜାଦ ହିନ୍ଦୀ କ୍ଲବ ଜଗଦଲପୁର ଆନୁକୂଲ୍ୟରେ ଆମର ଦିଲ୍ଲୁ ବାବୁଙ୍କର ଜନ୍ମ ଉତ୍ସବରେ ଯେଉଁ ମହତ୍ କାର୍ଯ୍ୟ କରିଛନ୍ତି, ରକ୍ତଦାନ ଶିବିର, ଏହା ପ୍ରଶଂସନୀୟ ଏବଂ ଏହା ସମସ୍ତ ଯୁବବର୍ଗକୁ ଅନୁପ୍ରାଣିତ କରିବ, ଯାହାକି ଆଗାମୀ ଦିନରେ ସ୍କାର୍ସିଟି ହେଉଥିବା ରକ୍ତ ଅଭାବକୁ ଦୂର କରିବ ଏବଂ ସମାଜ ଗଠନରେ ସହାୟକ ହେବ ଏବଂ ଏଇଭଳିଆ ଯୁବ ପ୍ରତିଭା ମାନେ ଆଗେଇ ଆସିଲେ ଆମ ରାଷ୍ଟ୍ର ଗଠନରେ ସହାୟକ ହେବେ ଏବଂ ରାଷ୍ଟ୍ରର ଉନ୍ନତି ହେବ। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଆଜି ଗୋଟେ ଖୁସିର ଦିନ, କାହିଁକିନା ଆଜି ହେଉଛି ଆମର ଅତି ପ୍ରିୟ ସାନ ଭାଇ ଦିଲୁ ପାତ୍ରର ଜନ୍ମଦିନ। ଆଜିର ଏଇ କଳୁଷିତ ସମାଜରେ ମଦ, ମାଂସ, ମାଦକତାରେ ବଢ଼ିଛି। ଏଇ ଯେଉଁ ପିଲାମାନେ ବଢ଼ନ୍ତି, ସେମାନଙ୍କୁ ଗୋଟେ ନୂଆ ଦିଶା, ନୂଆ ଦର୍ଶନ ଦେଇଛନ୍ତି ଯେ କିଭଳି ସମାଜ ସେବାରେ ନିଜକୁ ଭାଗିଦାର କରି ଚକ୍ଷୁ ଶିବିର, ରକ୍ତଦାନ ଶିବିର, ସ୍ୱଚ୍ଛ ଭାରତ, ବିଭିନ୍ନ କାର୍ଯ୍ୟକ୍ରମରେ ସେ ନିଜକୁ ସବୁବେଳେ, ଆଜି ନୁହଁ, ସେ ସବୁବେଳେ ସଦା ସର୍ବଦା ସମସ୍ତ ସାଙ୍ଗରେ ଥାଆନ୍ତି। ତ ଆଜି ମଧ୍ୟ ସେ ତାଙ୍କ ନିଜ ଗାଁରେ ଗୋଟେ ବିରାଟ ରକ୍ତଦାନ ଶିବିର, ତା ସାଙ୍ଗରେ ବିରାଟ ଚକ୍ଷୁଦାନ ଶିବିର, ତା ସାଙ୍ଗରେ ହଜାର ହଜାର ଯୁବକଙ୍କର ସେ ମାନେ ଶୁଭେଚ୍ଛାର ସୁଅ ଛୁଟିଥିଲା। ଆମକୁ ମଧ୍ୟ ତାଙ୍କୁ ଜନ୍ମଦିନର ପୁଣି ଥରେ ଅଭିନନ୍ଦନ ଜଣାଉଛୁ ଓ ତାଙ୍କର ଆଗାମୀ ଚଲାପଥ କୁସୁମିତ ହେଉ।